ରାସ୍ତାରେ ବସିଛନ୍ତି କଂଗ୍ରେସ କର୍ମୀ, ରାସ୍ତା ଅବରୋଧ କରିଛନ୍ତି ଗାଙ୍ଗୁଆ ଓଭରବ୍ରିଜ୍ ପାଖରୁ ସେମାନେ କପିଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି ତା'ର ନିର୍ମାଣକୁ ନିର୍ମାଣ କାର୍ଯ୍ୟ କରିବା ପାଇଁ ଏ ବିକ୍ଷୋଭ ପ୍ରଦର୍ଶନ କରୁଛି କଂଗ୍ରେସ। ତ ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ଦେଖାଇବେ କିଭଳି ଭାବରେ ଏଠାରେ ବରିଷ୍ଠ ସୁର ରାଉତରାୟ କଂଗ୍ରେସ ନେତା ଯିଏ ସିଏ ବସିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଏଇ ଯୋଉ ଗଣଧାରଣା କପିଳେଶ୍ୱର ମନ୍ଦିର ପାଖକୁ ରାସ୍ତା କରିବା ପାଇଁ 20 ବର୍ଷ ହେଲାଣି ଶୁଭ ଦିଆହେଇଛି, କ'ଣ ପାଇଁ ହେଇପାରୁନି? ସିଧା 2014 ଶୁଭ ଦିଆ ହେଲାଣି, କ'ଣ ପାଇଁ ହେଇପାରୁନି? 2014 ଆଜି ଆମେ ବସିଛୁ କପିଳେଶ୍ୱର ମନ୍ଦିରକୁ ରାସ୍ତା ଫିଟିଲେ ଆମେ ବାହାରିବୁ, ନହେଲେ ଛାଡ଼ିବୁନି ଆଜି ରାସ୍ତା। ନିଶ୍ଚୟ ଶୁଣିବେ ଲୋକଙ୍କର ଆପତ୍ତି, ପୁରା ଅସୁବିଧା ହେଉଛି, ଲୋକମାନେ ଯାଇପାରୁନାହାନ୍ତି ଆସିପାରୁନାହାନ୍ତି। ତେଣୁକରି ଆମେ ଜିଦ୍ ଧରି ବସିଛୁ, ଯେଉଁ ଶୁଭ ଦିଆ ହେଇଥିଲା ତୁରନ୍ତ ସେ ରୋଡ୍ କାମ ଆରମ୍ଭ ହଉ, କପିଳେଶ୍ୱର ମନ୍ଦିରକୁ ସିଧା ରାସ୍ତା ପଡ଼ୁ। ରାଜନୀତି ଆକ୍ରୋଶ ରହୁଛି, କପିଳେଶ୍ୱର ମନ୍ଦିରକୁ ଯେମିତି ରାସ୍ତା ନ ଯାଇପାରିବ ଜାଣିଶୁଣି ରଖାଯାଇଛି, ସେଇଥିପାଇଁ ଆମେ ସବୁ ଏକାଠି ହେଇକି ଏ ଆନ୍ଦୋଳନରେ ବସିଛୁ। ଅସୁବିଧା ହେଉଛି, ତାକୁ ସୁବିଧା କରିବା ପାଇଁ ଆମେ ବସିଛୁ। ରାସ୍ତା ଚିରଦିନ ପାଇଁ ଫିଟିଯିବ, ଆଜି ବସିଗଲେ ଗୋଟେ ଦିନ ଚିରଦିନ ପାଇଁ ଫିଟିଯିବ, ସେଇଥିପାଇଁ ବସିଛୁ ଆମେ। ଯେ ଏଇଠୁ ଆମର କପିଳେଶ୍ୱର ମନ୍ଦିର ଯାଏ ଗୋଟିଏ ରାସ୍ତା ଖୋଲିବାର ଥିଲା, ଯାହା ପାଇଁକି ଆମର ଯିବା ଆସିବାଠୁ ଆରମ୍ଭ କରିକି ସ୍ଥାନୀୟ ଲୋକଙ୍କର ସୁବିଧା ଏବଂ ପର୍ଯ୍ୟଟକ ପାଇଁକି ବହୁତ ଗୁରୁତ୍ୱ ଭୂମିକା ନେଇଥାନ୍ତା, ଯେଉଁଟାକି ଏପର୍ଯ୍ୟନ୍ତ ସେମାନେ କାମ କରୁନାହାନ୍ତି। ହଁ, ସେଇଆ କହୁଛି। ତ ସେଥିପାଇଁକି ଆଜି ଜିଲ୍ଲା କଂଗ୍ରେସ ତରଫରୁ ଏଠି ଆମେ ମାନେ ପ୍ରୋଟେଷ୍ଟ କରିବା ପାଇଁ ବାଧ୍ୟ ହେଲୁ, କାହିଁକିନା ସ୍ଥାନୀୟ ଲୋକଙ୍କର ସବୁବେଳେ ଦାବି ରହୁଛି ଯେ ସେ ରାସ୍ତାଟା କାହିଁକି ହେଉନାହିଁ, ଏବଂ ଏଥିରେ ବହୁ ପ୍ରଭାବଶାଳୀ ଲୋକମାନେ ଜଡ଼ିତ ଥିବାରୁ ଏହାକୁ ମନ୍ତ୍ରୀ ଗୁରୁତ୍ୱ ଦେଉନାହାନ୍ତି, ଯେଉଁଟା ଆମେ ସାଧାରଣ ଲୋକଙ୍କ ଦାବି ପାଇଁକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଦେଖନ୍ତୁ, ପର୍ଯ୍ୟଟନ କ୍ଷେତ୍ରର ବିକାଶ କଥା ସବୁବେଳେ ସରକାର କହୁଛନ୍ତି ଏବଂ 5G ଟ୍ରାନ୍ସପାରେନ୍ସି କଥା କହୁଛନ୍ତି, କିନ୍ତୁ ଯେଉଁଠି ଶୁଭ ଦେଇଥିଲେ ତାହା କ'ଣ କେବଳ ପ୍ରଚାର ପ୍ରସାରରେ ସୀମିତ ପାଇଁ ଦେଇଥିଲେ, ଲୋକଙ୍କ ସୁବିଧା ପାଇଁ ଦିଆଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଏକାମ୍ର କ୍ଷେତ୍ରର କୌଣସି ସେଭଳି ଭାବରେ ବିକାଶ କରାଯାଉନାହିଁ। ଦେଖନ୍ତୁ, ବିକାଶ ଯଦି କରୁଥାନ୍ତେ ତାହେଲେ ଆଜି ଆପଣ ଦେଖନ୍ତୁ ସ୍ଥାନୀୟ ଲୋକ ଏତେ ପରିମାଣରେ ଏଠି ନଥାନ୍ତେ। ନିଶ୍ଚିତ ଭାବରେ ବିକାଶ ହେଉଛି ସତ, କିନ୍ତୁ ବିକାଶ ଯେଉଁ ପର୍ଯ୍ୟାୟରେ ହେବା କଥା, ଯେଉଁ ଦୂରଦୃଷ୍ଟି ରଖି କରିବା କଥା, ତାହା ହେଉନାହିଁ। କେବଳ କଣ୍ଟ୍ରାକ୍ଟର ପୋଷିବା ଛଡ଼ା ଆଉ ବିକାଶର କିଛି ନମୁନା ଆପଣ ଦେଖିପାରିବେନି। ଆପଣ ସ୍ଥାନୀୟ ଲୋକଙ୍କଠୁ ବୁଝିପାରିବେ ଯେ 10 ବର୍ଷରୁ ଉର୍ଦ୍ଧ୍ୱ କ'ଣ ପାଇଁକି ଏ ରାସ୍ତା ବନ୍ଦ କରାଯାଇଛି, କାହାର ସ୍ୱାର୍ଥ, କାହାର ସ୍ୱାର୍ଥର ଉଦ୍ଦେଶ୍ୟ ଅଛି ବୋଲିକି ଆଜି ସେ ରାସ୍ତା ହୋଇପାରୁନି। ଏଇଟା ଆଜିର ଦାବି ନୁହେଁ, ଏଇଟା ଯୁଗ ଯୁଗର ଦାବି ଥିଲା, ଏବଂ ସେ ଦାବି ପାଇଁ ସମସ୍ତେ ଖୁସି ବି ଥିଲେ ଯେ ଯାହା ହଉ ଆମର ପର୍ଯ୍ୟଟନ କ୍ଷେତ୍ରରେ କପିଳନାଥ ମହାପ୍ରଭୁଙ୍କର ଗୋଟିଏ ସ୍ଥାନ ପାଇବ ଏବଂ ପର୍ଯ୍ୟଟନର ବିକାଶ ହେବ, ସ୍ଥାନୀୟ ଲୋକେ ଚଳିବେ, ସେବାୟତମାନେ ବଞ୍ଚିବେ। ଆଜି ତାହାକୁ ପଛରେ ଠେଲି ଦେଇକରି ସେକୁ କାହିଁକି ବନ୍ଦ କରାଯାଇଛି ତାର ଉତ୍ତର ଆଗ ସ୍ଥାନୀୟ ବିଧାୟକ ରଖନ୍ତୁ ଏବଂ ପର୍ସନକୁ ମୁଁ କହିବି, ସେ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖାଇବେ ଟିକେ। ଏଠାରେ ଯେଉଁ କଂଗ୍ରେସ କର୍ମୀ ଶହ ଶହ ସଂଖ୍ୟାରେ ବସିଛନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନ ସ୍ୱାଇଁଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।